ରୋନିତ ଫର୍ you ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ସର୍ବେ ପ୍ରଥମେ ମୋ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋନିତ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଲା ରୋନିତ ଫର୍ you. ଦର୍ଶକ ବନ୍ଧୁ, ଆଜି ଆମେ କଥା ହେବା, ଯେଉଁମାନେ ବି ବହୁତ ଜଣ ମୋତେ ଗୋଟିଏ କ୍ୱେଶ୍ଚିନ୍ ବାରମ୍ବାର ଜବ୍ସ ଉପରେ ପଚାରିଛନ୍ତି, ତ ମୁଁ ଚିନ୍ତା କଲି ଆପଣମାନଙ୍କ ପାଇଁ କିଛି ଜବ୍ସ ବାବଦକୁ ଆଜି କଥା ହେବା। ତ କିପରି ଭାବରେ ଆପଣମାନେ ସହଜରେ ଜବ୍ ପାଇପାରିବେ, ଆଗରୁ କିଛି ମୁଁ ଟିପ୍ସ ଦେଇଥିଲି, କିନ୍ତୁ ଆଜି ତା'ର କିଛି ୱେବସାଇଟ୍ ଅଛି, କେଉଁ କେଉଁ ତାରିଖରେ ଆପଣ ଟିକେ ସହଜରେ ପାଇପାରିବେ, ସେ ବିଷୟରେ ଆଲୋଚନା କରିବା। ତ ଦେଖନ୍ତୁ, ସାଧାରଣତଃ ଜବ୍ କରିବାକୁ କେଉଁମାନେ ଚାହାନ୍ତି? ଯେଉଁମାନେ ଫ୍ରେସର୍ ଥାଆନ୍ତି, ନଚେତ୍ ଯେଉଁମାନେ ଅଲରେଡ଼ି ଜବ୍ କରୁଛନ୍ତି ବା ଆମେ କହିପାରିବା ଏକ୍ସପିରିଏନ୍ସ ହୋଲ୍ଡର ମାନେ। ଯେଉଁମାନେ ଫ୍ରେସର୍ ଥାଆନ୍ତି, ଯେହେତୁ ସେମାନେ ନୂଆ କରି ନିଜର ପାଠକୁ ସାରିଥାନ୍ତି, ତ ସେମାନେ ନିହାତି ଭାବରେ ଜବ୍ ଖୋଜିବେ। ଆଉ ବାକି ରହିଲେ ଦ୍ୱିତୀୟ କ୍ୟାଟେଗୋରୀ ବାଲା, ଯେଉଁମାନେ ଅଲରେଡ଼ି ଏକ୍ସପିରିଏନ୍ସ ଅଛନ୍ତି ବା କୌଣସି ନା କୌଣସି ଫିଲ୍ଡରେ କାମ କରୁଛନ୍ତି, ସେମାନଙ୍କର କିଛି ସାଲେରୀର ଅଧିକ ପାଇବା ପାଇଁ କିମ୍ବା ଯେକୌଣସି ନିଜ ସୁବିଧା ପାଇଁ ସେମାନେ ଆଗକୁ ଯିବାକୁ ଚାହାନ୍ତି। ତ ଏଇଥିପାଇଁ ଆପଣ କ'ଣ କ'ଣ କଲେ ଆରାମସେ ପାଇପାରିବେ କିମ୍ବା ଟିକେ ଆପଣଙ୍କୁ ସହଯୋଗ ହେବ? ଦେଖନ୍ତୁ, ମୁଁ ଏଇ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ହେଉଛି କି ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେବି, ଯେଉଁ ବାବଦକୁ ଆପଣଙ୍କୁ ମାନେ ବ୍ୟବହାର କରି ଯେଉଁ ଟେକ୍ନିକ୍ ଆପଣମାନେ ଜବ୍ ଖୋଜିପାରିବେ। ଜବ୍ ତ ଦେଇପାରିବି ସେଇ କଥା ମୁଁ କହିପାରିବିନି, କିନ୍ତୁ ଚେଷ୍ଟା ଆପଣଙ୍କୁ ହିଁ କରିବାକୁ ପଡ଼ିବ। ତ ଦେଖନ୍ତୁ, ପ୍ରଥମତଃ କ'ଣ କରିବେ ଆପଣମାନେ? ଯଦି ପ୍ଲସ୍ ଟୁ ଲେଭେଲରେ ଅଛନ୍ତି କିମ୍ବା ଟେନ୍ଥ ଲେଭେଲରେ ଅଛନ୍ତି କିମ୍ବା ଡିଗ୍ରୀ ଲେଭେଲରେ ଅଛନ୍ତି, କେଉଁମାନେ ଅଛନ୍ତି ଯେଉଁମାନେ ଟେନ୍ଥ ପାସ୍ କରିକି ମଧ୍ୟ ପଢ଼ିନାହାନ୍ତି, ଏଜ୍ ବି ହେଇଯାଇଛି, 20 ଏଭବ୍ ହେଇଯାଇଛି, ତ ଜବ୍ ସାଧାରଣତଃ ସମସ୍ତଙ୍କୁ ମିଳେ କହିଲେ ଚଳେ। ଯେଉଁମାନଙ୍କର କିନ୍ତୁ ତା'ର ଏଜ୍ କ୍ରାଇଟେରିଆ ଦେଖିବାକୁ ଗଲେ 18ରୁ ପ୍ଲସ୍ ଯେଉଁମାନେ ଅଛନ୍ତି, ସେମାନଙ୍କୁ ପ୍ରାୟୋରିଟି ଦିଆଯାଏ ଚାକିରି କରିବା ପାଇଁ। ତ ପ୍ରଥମ କଥା ହେଲା, ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଭିଡ଼ିଓ ବର୍ତ୍ତମାନ ଦେଖୁଛନ୍ତି, କି ପ୍ରଥମେ ଆପଣ ଯେଉଁ ଫିଲ୍ଡରେ ଅଛନ୍ତି ସେଇ ଫିଲ୍ଡ ବେସିକ୍ ଆପଣ ଆପଣଙ୍କ ରିଜ୍ୟୁମ୍ ବନେଇବେ ବା ବାୟୋଡାଟା ବନେଇବେ, ଡିଟେଲ୍ସ ଦେବେ, ଯେମିତିକି ଯିଏ ବି ଆପଣଙ୍କ ରିଜ୍ୟୁମ୍କୁ ଦେଖିବ କିଛି ନା କିଛି ଭାବରେ ଇମ୍ପ୍ରେସ୍ ହେବାକୁ ବାଧ୍ୟ। ତ ଏଇଭଳି ଆପଣ ଟିକେ ଭାବିଚିନ୍ତି ରିଜ୍ୟୁମ୍ ବନେଇବେ। ଯାହା ବି ଆପଣ ନେଟ୍ରେ ଅନଲାଇନ୍ରେ ବହୁତ କପି ତା'ର ପାଇଯିବେ, ତା'ର ଡେମୋ ପାଇଯିବେ, ଯଦ୍ୱାରା ତାକୁ ଫଲୋ କରି ଆପଣ ବନେଇବେ। ସାଧାରଣତଃ ପିଲାମାନେ କ'ଣ କରନ୍ତି? ଜଣଙ୍କର ରିଜ୍ୟୁମ୍କୁ କପି କରିନିଅନ୍ତି, କେବଳ ନାଁ, ଗାଁ ଆଉ ମାର୍କ ସବୁ ଚେଞ୍ଜ କରିଦିଅନ୍ତି। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ଯିଏ କରିଥିଲା ତା ଅନୁସାରେ କରିଛି। ତ ଆପଣମାନେ ମଧ୍ୟ ଆପଣଙ୍କ ସ୍କିଲ୍କୁ ନେଇକରି ରିଜ୍ୟୁମ୍ ବନାନ୍ତୁ ବା ସି ଭି ବନାନ୍ତୁ। ଏହା ବାଦ କ'ଣ କରିବେ ଆପଣ? ଦେଖନ୍ତୁ, ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀ ପିଲା ଅଛନ୍ତି, ଯେମିତିକି ଗ୍ରାଜୁଏସନ୍, ପ୍ଲେନ୍ ଗ୍ରାଜୁଏସନ୍ ପିଲା ଅଛନ୍ତି, ବିଟେକ୍ ପିଲା ଅଛନ୍ତି, ଏମ୍ ବି ଏ ପିଲା ଅଛନ୍ତି। ତ ସମସ୍ତଙ୍କର ରିଜ୍ୟୁମ୍ର ଷ୍ଟାଇଲ୍ ଅଲଗା, ସିଷ୍ଟମ୍ ଅଲଗା, ବା ସେମାନଙ୍କର ଯେଉଁ କୁହାଯାଏ ଯାହା ବି ଅଛି ପ୍ରୋସେସ୍ଟା, ଠିକ୍ ଅଛି, ସବୁକିଛି ଅଲଗା ଅଛି। ତ ଆପଣମାନେ କ'ଣ କରିବେ? ଆପଣଙ୍କର ଯେଉଁ ସ୍କିଲ୍ ଅଛି ବା ଯେଉଁ କ୍ୟାଟେଗୋରୀରେ ଆପଣ ଯାଉଛନ୍ତି, ସେଇ କ୍ୟାଟେଗୋରୀ ଅନୁସାରେ ଆପଣ ରିଜ୍ୟୁମ୍ ବନେଇବେ। ଏଥିରେ କନଫ୍ୟୁଜ୍ ଜମା ବି ହେବେନି। ଦେଖନ୍ତୁ, ମୁଁ ପୁରା ଭଲରେ ଆପଣମାନଙ୍କୁ ଆଜି କହିବି। ତ ରିଜ୍ୟୁମ୍ ବନେଇଲା ପରେ କ'ଣ କରିବେ? ରିଜ୍ୟୁମ୍ରେ କ'ଣ ସାଧାରଣତଃ ରହେ? ତ ଆପଣଙ୍କ ଡିଟେଲ୍ ରହେ, ଆପଣଙ୍କର ମାର୍କସିଟ୍ ରହେ, ମାନେ ମାର୍କସିଟ୍ ମାନେ ଆପଣଙ୍କର ମାର୍କ ଡିଟେଲ୍ସ ରହେ, ଏକାଡେମିକ୍ ଡିଟେଲ୍ସ, କ'ଣ କରିବାକୁ ଆପଣ ଚାହାନ୍ତି, ଆପଣଙ୍କର ଷ୍ଟ୍ରେନ୍ଥ କ'ଣ, ଠିକ୍ ଅଛି, ଆପଣଙ୍କ ୱିକନେସ୍ କ'ଣ, ସବୁ ଜିନିଷକୁ ଅଳ୍ପ ବହୁତ ଆପଣ ମେନସନ୍ କରିବେ। ଆଉ କିଛି ଜବ୍ରେ ମାନେ କଭର୍ ଲେଟର୍ ବି ସେମାନେ ରିକ୍ୱାର କରନ୍ତି, ମାଗନ୍ତି। ତ କିନ୍ତୁ ମୁଁ ଜାଣିବାରେ ଆପଣମାନେ ବିନା କେବଳ ରିଜ୍ୟୁମ୍ରେ ମଧ୍ୟ ଆପଣ ବିନା କଭର୍ ଲେଟର୍ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। କଭର୍ ଲେଟର୍ କନଫ୍ୟୁଜ୍ ହେବେନି, ଆଉ ଥରେ କହୁଛି। କଭର୍ ଲେଟର୍ ହେଉଛି କି ଡିଟେଲ୍ ଆବାଉଟ୍, ଆଉ ଟିକେ ବ୍ରିଫଲି ସେଠି ଆପଣ ମେନସନ୍ କରିବେ ନିଜ ଆବାଉଟ୍ରେ। ଯିଏ ବି ଆପଣଙ୍କର କଭର୍ ଲେଟର୍ ପଢ଼ିବ, ସେ ଆପଣଙ୍କୁ ପୁରା ଭାବରେ ଜାଣିଯିବ। ତା କାମ ହେଲା ସେଇଆ। ତ ଏହା ବାଦେ କ'ଣ କରିବେ ଆପଣମାନେ? ଅନଲାଇନ୍ରେ ଜବ୍ ଖୋଜିପାରିବେ। ସାଧାରଣତଃ ତିନି ଭାବରେ ଆପଣ, ତିନୋଟି ହିସାବରେ ବା ଭାବରେ ଆପଣ ଚାକିରି ଖୋଜିପାରିବେ। ପ୍ରଥମ ଜିନିଷ ହେଉଛି ଅନଲାଇନ୍, ସେକେଣ୍ଡ ହେଉଛି ନ୍ୟୁଜ୍ ପେପର୍, ଆଉ ଥାର୍ଡ଼ ହେଉଛି ରିକ୍ରୁଟମେଣ୍ଟ ଏଜେନ୍ସି। ତ ଅନଲାଇନ୍ରେ ଯେଉଁମାନେ ଜବ୍ ଖୋଜିବାକୁ ଯିବେ, ଠିକ୍ ଅଛି, ଅନଲାଇନ୍ରେ ଯିବେ, ସେମାନେ କେଉଁଠି କେଉଁଠିକି ଯିବେ? ମୁଁ ଆଗରୁ କେବଳ ଫ୍ରି ଜବ୍ ଆଲର୍ଟକୁ ଆପଣମାନଙ୍କୁ ଇନଫର୍ମେସନ୍ ଦେଇଥିଲି ଗଭର୍ଣ୍ଣମେଣ୍ଟ ଜବ୍ର। ତାକୁ ଛାଡ଼ିଦେଲେ ଅନ୍ୟାନ୍ୟ ସବୁ କିଛି ପ୍ରାଇଭେଟ୍, ମାନେ ପ୍ରାଇଭେଟ୍ ଜବ୍ର ସବୁ ୱେବସାଇଟ୍ ଅଛି। ଅନଲାଇନ୍ରେ। ଯେମିତିକି ଆପଣ ପ୍ରଥମ ହେଉଛି Naukri.com, career bill India ଦ୍ୱିତୀୟରେ, ତୃତୀୟ ରହିଲା ମନଷ୍ଟର, ଚତୁର୍ଥ ରହିଲା ଫ୍ରେସର ୱାର୍ଲଡ଼। ତ ଏଇସବୁ ୱେବସାଇଟ୍କୁ ନେଇକି ଆପଣ ସର୍ଚ୍ଚ କରିପାରିବେ। ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ ଡିଟେଲ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣମାନେ ତାକୁ ଯାଇ ଖୋଜି ପାରିବେ। ଏବେ ନୂଆରେ ଗୋଟିଏ ବାହାରିଛି I M job ବୋଲି, ଠିକ୍ ଅଛି। ତ ଆପଣମାନେ ଏଇସବୁକୁ ନେଇକରି ଲଗ୍ଇନ୍ କରି ଆପଣମାନେ ଜବ୍ ଖୋଜିପାରିବେ। ଆଉ ଏଇଠି ଆପଣଙ୍କୁ କହୁଛି ଦର୍ଶକ ବନ୍ଧୁ, କୌଣସି ପ୍ରକାର ସେଠି ଫିସ୍ ଲାଗେନି। ଆପଣ କେବଳ ରିଜ୍ୟୁମ୍ ରେଡ଼ି କରି ରଖିବେ, ତାପରେ ଯଦି ଖୋଜିବେ, ଆପଣ ନିଶ୍ଚିତ ଭାବରେ କିଛି ନା କିଛି ଆପଣଙ୍କ ମୁତାବକ ଜବ୍ ପାଇଯିବେ। ଏହା ବାଦେ ଦ୍ୱିତୀୟରେ ରହିଲା କ'ଣ? ନ୍ୟୁଜ୍ ପେପର୍। ତ ନ୍ୟୁଜ୍ ପେପର୍ ତ ବହୁତ ଗୁଡ଼ିଏ ବାହାରୁଛି, ଆପଣମାନେ କନଫ୍ୟୁଜ୍ ହେଉଥିବେ କେଉଁଟା ନା କେଉଁଠୁ ଦେଖିବେ। ତ ଆପଣମାନଙ୍କୁ ମୁଁ ଆଡ଼ଭାଇଜ୍ କରିବି କି ଇଂଲିଶ ନ୍ୟୁଜ୍ ଦେଖିବେ, ମାନେ ଇଂରାଜୀ ନ୍ୟୁଜ୍ ପେପର୍ ଯାହା ଯାହା ବି ଅଛି, ଠିକ୍ ଅଛି। ଦ ଟାଇମ୍ସ ଅଫ୍ ଇଣ୍ଡିଆ କହିପାରିବେ, ଠିକ୍ ଅଛି, ଇଣ୍ଡିଆନ୍ ଏକ୍ସପ୍ରେସ୍ କହିପାରିବେ, ହିନ୍ଦୁସ୍ତାନ କହିପାରିବେ, ଏଇସବୁ ଯାହା ଯାହା ବି, ଇକୋନୋମିକ୍ ଇଣ୍ଡିଆ କହିପାରିବେ, ଏ ଯେତେ ବି ଇଂଲିଶର ଅଛି ଆପଣମାନେ ଜାଣିଛନ୍ତି, ଦ ହିନ୍ଦୁ, ଏଇସବୁ ପେପରକୁ ଆପଣ ଫଲୋ କରିବେ। କାରଣ ସେଠି ଯାହା ବି ବାହାରେ, ଯେହେତୁ ବହୁତ ପୁରୁଣା ନୋଟେଡ଼ ସବୁ ନ୍ୟୁଜ୍ ପେପର, ସେଇଠି କୌଣସି ପ୍ରକାର ଫେକ୍ ବହୁତ କମ୍ ଆସେ। ମାନେ 5ରୁ 7% ଯଦି କହିବା ଆମେ 100କୁ, ସେଇ ହିସାବରେ ବାହାରେ। ତ ଆପଣମାନେ ପୁରା ସିକ୍ୟୁରିଟିରେ ଆପଣମାନେ ଜବ୍ ପାଇପାରିବେ, ଠିକ୍ ଅଛି। ଆଉ ୟାକୁ ଛାଡ଼ିଦେଲେ ଯଦି ଯେଉଁମାନେ ଚାହାନ୍ତି କି ଏନ୍ ଜି ଓ ସେକ୍ଟରରେ କିଛି ଜବ୍ କରିବା ପାଇଁ, ଠିକ୍ ଅଛି, କି ଲୋକାଲରେ କିଛି ଏନ୍ ଜି ଓ କାମ କରୁଛନ୍ତି କିମ୍ବା ଅନ୍ୟ କେଉଁ, ଯେମିତି ଆପଣ ଶୁଣୁଥିବେ ୟୁଏନ୍ଡିପି, ୟୁଏନ୍ସେଫ୍, ବହୁତ ବଡ଼ ବଡ଼ ଅର୍ଗାନାଇଜେସନ୍, ଟାଟା ଟ୍ରଷ୍ଟ, ଠିକ୍ ଅଛି। ତ ଏଇଠି ଯେଉଁମାନେ, ଏଇଠି ବି ସେମାନେ ସାଧାରଣତଃ ପ୍ଲେନ୍ ପିଲାଙ୍କୁ ମଧ୍ୟ ନିଅନ୍ତି ଲୋକାଲରେ ଜବ୍ ଦେବା ପାଇଁ, କାମ କରିବା ପାଇଁ। ତ ଆପଣମାନେ ଆପ୍ଲାଏ କରିପାରିବେ। ଏଇଥିପାଇଁ ଆପଣ କ'ଣ ଖୋଜିବେ? ସେମାନଙ୍କର ନିଜର ଅନ୍ ୱେବସାଇଟ୍ ଅଛି କିଛି। ଯେମିତିକି ଯଦି ମୁଁ କହିବି କିଛି ଭଲ ଅର୍ଗାନାଇଜେସନ୍ର ଓଡ଼ିଶାର, ଯେଉଁମାନେ କି ସୋଶାଲ୍ ସେକ୍ଟରରେ କାମ କରନ୍ତି, ପ୍ରତି ଜିଲ୍ଲାରେ, ପ୍ରତି ବ୍ଲକରେ ରହେ କିଛି ନା କିଛି ଅର୍ଗାନାଇଜେସନ୍, ଯେଉଁମାନେ କି କମ୍ୟୁନିଟି ଡେଭଲପମେଣ୍ଟ ପାଇଁ କାମ କରନ୍ତି। ତ ସେମାନେ ସେଠି କେଉଁ ୱେବସାଇଟ୍ ମାରିବେ, କ'ଣ ସର୍ଚ୍ଚ କରିବେ? ଆପଣମାନେ ସିଧା ଯାଇକରି ସେଇ ନାଁରେ ମାରିବେ। ଦେଖନ୍ତୁ, ଯେମିତିକି ପୁରୁଣା ଅର୍ଗାନାଇଜେସନ୍ ଅଛନ୍ତି ଗ୍ରାମ ବିକାଶ, ଗ୍ରାମ ବିକାଶ ସର୍ଚ୍ଚ କରିବେ, ଆପଣ ପାଇଯିବେ। ହର୍ଷା ଟ୍ରଷ୍ଟ, ଟାଟା ଟ୍ରଷ୍ଟ, ଠିକ୍ ଅଛି। ଏଇଭଳି ଆପଣ ଲୋକାଲରେ ଯାହା ବି ଦେଖୁଛନ୍ତି, ସେଇ ସବୁକୁ ଆପଣ ସର୍ଚ୍ଚ କରିପାରିବେ। ଏହା ବାଦ ରହିଲା ଯଦି ଏନ୍ ଜି ଓ ସେକ୍ଟରରେ କେଉଁ କେଉଁମାନେ ଯାଇପାରିବେ, ତ ଦେଖନ୍ତୁ, ସାଧାରଣତଃ ଏନ୍ ଜି ଓ ସେକ୍ଟରରେ ଏଜୁକେସନ୍ ଉପରେ କାମ ହୁଏ, ଯେଉଁଠିକି ପ୍ଲେନ୍ ଗ୍ରାଜୁଏସନ୍ ପିଲା ବି ଆପ୍ଲାଏ କରିପାରିବେ। ଆଉ ଦ୍ୱିତୀୟ ଜିନିଷ ହେଉଛି ଲାଇଭଲିହୁଡ଼ ଉପରେ କାମ ହୁଏ, ଯେଉଁଠିକି ଏଗ୍ରିକଲଚର ବେସ୍ଡ ରହେ। ସେଇ ଜାଗାରେ ଖାସ କରି ସେମାନେ ବିଏସ୍ସି ପିଲାକୁ ପ୍ରିପାରେସନ୍ କରନ୍ତି, ଯେଉଁମାନେ କି ବଟନୀ କରିଥିବେ, ଠିକ୍ ଅଛି। ବଟନୀ, ଜୁଲୋଜି ଯେଉଁମାନଙ୍କର ଥିବ ଅନର୍ସ, ସେମାନଙ୍କୁ ସେମାନେ ପ୍ରାୟୋରିଟି ଦିଅନ୍ତି। କାରଣ ଯେହେତୁ ସେମାନେ ଏ ବୃକ୍ଷ ଉପରେ ପଢ଼ିଥାନ୍ତି, ଗଛଲତା ଉପରେ ଯେହେତୁ ପାଠ ପଢ଼ିଥାନ୍ତି, ସେମାନଙ୍କୁ ପ୍ରାୟୋରିଟି ଦିଆଯାଏ। ଏହା ବାଦେ ବହୁତ ପିଲା ଅଛନ୍ତି ଡିପ୍ଲୋମା କରିକିରି ସିଭିଲ୍ କରିକି ରହୁଛନ୍ତି। ସିଭିଲ୍ ପିଲାଙ୍କୁ ମଧ୍ୟ ଏନ୍ ଜି ଓ ସେକ୍ଟରରେ ଜବ୍ ମିଳେ। ଯେହେତୁ ୱାଟର ଉପରେ ଯେହେତୁ କାମ ହୁଏ, ତ ବହୁତ କିଛି ୱାଟର ଡେଭଲପମେଣ୍ଟ ପାଇଁ ବୋଲି, ବହୁତ କିଛି ପ୍ରିଜର୍ଭ ପାଇଁ ବୋଲିକିରି କିଛି ଇଞ୍ଜିନିୟର ଦରକାର ହୁଅନ୍ତି। ଯେମିତିକି ଡିବିଆଇ କରାଯାଏ, ମାନେ ଡାଇଭର୍ସନ୍ ବେସ୍ଡ ଇରିଗେସନ୍, ଯେମିତି ଲୋକମାନଙ୍କ ଘରକୁ ପାଣି ପହଞ୍ଚି ପାରିବ, ସେଇ ଜାଗାରେ ସିଭିଲ୍ ପିଲାମାନଙ୍କୁ ନିଆଯାଏ। ବହୁତ ଭଲ ଦରମା ମଧ୍ୟ ଦିଆଯାଏ। ତେଣୁକରି ଆପଣମାନେ କେବଳ ପ୍ରଚେଷ୍ଟା କରିବାକୁ ପଡ଼ିବ। ଆପଣମାନେ ଯେଉଁ ଘରେ ଭାବିକିରି ଯେଉଁ ବସୁଛନ୍ତି, ସେଇଟା ହିଁ ଆପଣମାନଙ୍କର ଭୁଲ ମୁଁ କହିବି, ପ୍ଲିଜ୍ ମାଇଣ୍ଡ କରିବେନି। ଏହା ବାଦ ରହିଲା ତୃତୀୟ, ରିକ୍ରୁଟମେଣ୍ଟ ଏଜେନ୍ସି କିଛି ରହନ୍ତି, ଠିକ୍ ଅଛି। ତ ଏ ଡିପେଣ୍ଡ କଲା ଯେ ସେମାନେ କେତେ ଭଲ, ବୁଝିପାରୁଛନ୍ତି? ମାନେ ଦୁଇ ପ୍ରକାର ସାଧାରଣତଃ ସେଠି ହୁଏ। ପ୍ରଥମ କଥା ହେଲା କି ରିକ୍ରୁଟମେଣ୍ଟ ଏଜେନ୍ସି ମାନେ ଜବ୍ ଦିଅନ୍ତି, ସେମାନେ ନିଜେ ନିଅନ୍ତି ପ୍ଲେସମେଣ୍ଟ କରିକି। ସେମାନଙ୍କୁ ଯେଉଁ କମ୍ପାନୀରେ ଆପଣ ଚାକିରି କରି, ସେ କମ୍ପାନୀ ସେମାନଙ୍କୁ ପେଡ଼୍ କରେ ପଇସା, ଠିକ୍ ଅଛି। ଆଉ ଗୋଟେ ତାରିକା ଅଛି କି ମାନେ କ୍ୟାଣ୍ଡିଡେଟ୍ ଟଙ୍କା ଦିଅନ୍ତି ରିକ୍ରୁଟମେଣ୍ଟ ଏଜେନ୍ସିକି, ସେମାନେ ଜବ୍ ସେମାନଙ୍କୁ ଲଗାନ୍ତି କୌଣସି ନା କୌଣସି କମ୍ପାନୀ। ସେଇ ତା ବଦଳରେ ସେମାନେ କ'ଣ ନିଅନ୍ତି? 3 ମାସର, 4 ମାସର ସେମାନଙ୍କର ସାଲେରୀର କିଛି ପରସେଣ୍ଟ ନିଅନ୍ତି। ତ ଏଇ କ୍ଷେତ୍ରରେ କ'ଣ ହୁଏ? ରିକ୍ରୁଟମେଣ୍ଟ ଏଜେନ୍ସି ଅଣ୍ଡରରେ ବହୁତ ପିଲା ଫସିଯାଆନ୍ତି। ତ ଆପଣମାନଙ୍କୁ ଦେଖିବାକୁ ପଡ଼ିବ କି କେତେ ଭଲ ଅଛି ରିକ୍ରୁଟମେଣ୍ଟ ଏଜେନ୍ସି, ଠିକ୍ ଅଛି। କିଏ କହିଲେ ଆପଣ ଟଙ୍କା ଦେଇଦେବେ, ତାହା ଆପଣଙ୍କର ହିଁ ଭୁଲ। ତ ତେଣୁକରି ଟିକେ ଚିନ୍ତା କରିବାକୁ ପଡ଼ିବ। ଆପଣମାନେ ଦେଖୁଥିବେ, ହୁ ହୁ ହେଇକରି ବହୁତ ଗୁଡ଼ିଏ ବିଟେକ୍ କଲେଜ ହେଇଗଲା। ଏଇସବୁ ପ୍ରୋବ୍ଲେମ୍ ସମସ୍ତେ ଫେସ୍ କଲେ। କଲେଜ ବାଲା ମାନେ କିଛି ରିକ୍ରୁଟମେଣ୍ଟ ଏଜେନ୍ସି କଥାବାର୍ତ୍ତା ହେଇଗଲେ, ସେମାନେ ଖାଲିଟାରେ ପିଲାମାନଙ୍କୁ ହଇରାଣ କରିକିରି, ଟଙ୍କା ପତ୍ର ନେଇକିରି ବହୁତ କିଛି ହଇରାଣ କଲେ। ତ ଆପଣମାନେ ଦେଖିବାକୁ ପଡ଼ିବ। ତେଣୁକୁ ନିଜେ ହିଁ ଆପଣ ଟିକେ ବୁଝିବେ କି ସେ କେତେ ଭଲ। ଠିକ୍ ଅଛି, ଏହା ବାଦ ରହିଲା, ଏଇଟା ତ ରହିଲା ଓଭରଅଲ୍ ଆପଣ ଜବ୍ ଖୋଜିବା ପାଇଁ ଯାହା ବି ମୁଁ କହିଲି। ବର୍ତ୍ତମାନ କହିବି କି ଦେଖନ୍ତୁ, ପ୍ରଥମ କଥା, ସମସ୍ତେ ମୋତେ କିଛି ମେସେଜ୍ ବି, କମେଣ୍ଟ ବି ଆସୁଛି, କଲ୍ ବି କରୁଛନ୍ତି। ସେଇ ଭିତରେ ସବୁ ପ୍ରକାର ପିଲା ଅଛନ୍ତି। ବିଲୋ 10th ପିଲା ଅଛନ୍ତି, ଅଣ୍ଡର ମେଟ୍ରିକ୍ ପିଲା ଅଛନ୍ତି, 10th pass ପିଲା ଅଛନ୍ତି, +2 ପିଲା ଅଛନ୍ତି, ଡିଗ୍ରୀ ପିଲା ଅଛନ୍ତି। ତ ଆପଣ ସମସ୍ତଙ୍କୁ ଅନୁରୋଧ କି ବିନା ସ୍କିଲ୍ରେ କାହାକୁ ବି କିଛି ମିଳିବନି। ଠିକ୍ ଅଛି, ତ ଆପଣମାନେ କିଛି ନା କିଛି ସ୍କିଲ୍ ହେବାକୁ ପଡ଼ିବ। ତାମାନେ କହୁନି କି ଆପଣମାନେ ବର୍ତ୍ତମାନ ସ୍କିଲ୍ଡ ହେବେ, କିନ୍ତୁ ସେଇଟାକୁ ହିଁ ଷ୍ଟ୍ରେନ୍ଥ ରଖନ୍ତୁ ଆପଣମାନେ, କି ଆପଣମାନେ ଯେଉଁ ସ୍କିଲ୍ ବି ଅଛି, ଆପଣଙ୍କର ଯାହା ବି ଅଛି, ସେ ସ୍କିଲ୍କୁ କେମିତି ଡେଭଲପ୍ କରିବେ। ତ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କେବଳ ଏତିକି ହିଁ ଜଣାଇବାକୁ ଚାହୁଁଥିଲି କି ଆପଣମାନେ କିପରି ଭାବରେ ଚାକିରି ଖୋଜି ପାରିବେ। ଠିକ୍ ଅଛି, ତ ଯେଉଁମାନେ ଓଡ଼ିଶାର ଦେଖୁଛନ୍ତି ମୋର ଭାଇ ଓ ଭଉଣୀମାନେ, ସେମାନଙ୍କୁ ଅନୁରୋଧ କି ଆପଣମାନେ ଯଦି ଓଡ଼ିଆ ପେପର ଜବ୍ ଖୋଜୁଛନ୍ତି, ତ ମୁଁ କହିବି ତ 70ରୁ 60% ଖାଲି ଅଲଗା, ମାନେ ଫେକ୍ ଜବ୍ ବାହାରେ, କୌଣସି ବି କିଛି ନଥାଏ। ଆଉ ବାକି ଯାହା ବି ବାହାରୁଛି, ଟିକେ ଦେଖିବେ ସେଠି କିଛି ଲେଟର୍ ନମ୍ବର ଅଛି କି ନାହିଁ। ଯେକୌଣସି ଜବ୍ରେ ଯଦି କିଛି ଅଲଗା ଅର୍ଗାନାଇଜେସନ୍ ବାହାରୁଛନ୍ତି, ଆପଣମାନେ ଟିକେ ଫୋନ୍ କରିକି କଥା ହେବେ, ବୁଝିବେ, ତାଙ୍କ ଅଫିସ୍ ଷ୍ଟ୍ରକ୍ଚର୍ ଜାଣିବେ। କାରଣ ଆଜିକାଲି ରାତାରାତି ସବୁ କିଛି ପରିବର୍ତ୍ତନ ହେଇଯାଉଛି, ତ ସେ ଠକାମିରେ ପଡ଼ିବେ ନାହିଁ। ତ ଏହା ରହିଲା ଆଜିର ଟିପ୍ସ ଆପଣମାନଙ୍କ ପାଇଁ। ଯଦି କିଛି ବି କୋଶ୍ଚିନ୍ ଅଛି ଏ ବାବଦକୁ ଜାଣିବା ପାଇଁ, ତ ଆପଣମାନେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣେଇବେ। ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ରେଗୁଲାର ବେସିସ୍ କିଛି ନା କିଛି ଭିଡ଼ିଓ ଦେବା ପାଇଁ। ଆଉ ଗୋଟିଏ ପ୍ରଶ୍ନ ବହୁତ ଥର ମୋତେ ଆସିଛି, କିଛି ମୁଁ ଡିସ୍କସନ୍ କରିଦେଉଛି। ଆୟୁଷ ଆସିଷ୍ଟାଣ୍ଟ ଉପରେ ବହୁତ ଜଣ ପଚାରିଛନ୍ତି। ମୁଁ କହି ରଖେ, ଏପର୍ଯ୍ୟନ୍ତ କୌଣସି ପ୍ରକାରର ଆପ୍ଲାଇ ଡେଟ୍ ଓଏସ୍ଏସ୍ସି କନଫର୍ମ କରିନି। ଯେତେବେଳେ କନଫର୍ମ କରିବି, ଆପଣମାନଙ୍କୁ ମୁଁ ଜଣେଇ ଦେବି। ୟା ବାଦ ରହିଲା ଏସ୍ଏସ୍ସିର ସିଲେକ୍ସନ୍ ପ୍ରୋସେସ୍ ବାବଦକୁ ଯାହା ଯେମିତି ହେଉଛି ତାହା ହିଁ ଚାଲିଛି, କି +2 ଆଉ ସିଟିର ମାର୍କକୁ ଦେଖାଯାଉଛି, ଯାହା ପିଲାମାନେ କହୁଛନ୍ତି, ଏହା ଇନଫର୍ମେସନ୍ ଅଛି। ତ ଏତିକିରେ ଆଜିର ଏଇ ଏପିସୋଡ଼ ସାରିବା। ଯଦି ଆପଣମାନେ ଚାହୁଁଛନ୍ତି କିଛି ନୂଆ ଅଧିକ ଜାଣିବା ପାଇଁ, ତେବେ ନିଶ୍ଚିତ ଭାବରେ ଆପଣମାନେ ମତାମତ ପ୍ରକାଶ କରନ୍ତୁ। ତା ବାଦେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ ଆପଣମାନଙ୍କ ସାଙ୍ଗସାଥିମାନଙ୍କ ପାଇଁ। ତ ଆଜି ପାଇଁ ଏତିକି। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।